ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଓଡ଼ିଶାରେ ମିଶନ ଶକ୍ତି ବିଭାଗ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି, ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, କେବଳ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା ପ୍ଲସ୍ ଟୁ ପାସ୍ କରିଛନ୍ତି କିମ୍ବା ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି ବୋଲେ ଏକ ଆବେଦନ କରିପାରିବି। ଏତେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ମାର୍କ ଅନୁସାରେ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏତେ ଆପଣଙ୍କ ସିଲେକ୍ସନ୍ ରହିଛି ଏବଂ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବି। କେମିତି ଆବେଦନ କରିପାରିବି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଏତେ ଆପଣ ସବୁ ଜିଲ୍ଲା ପାଇଁ ମିଶନ ଶକ୍ତି ନିଯୁକ୍ତି ରହିଛି, ପ୍ରତି ପଞ୍ଚାୟତରେ 6 ଜଣଙ୍କୁ ଏଥିରେ ଆପଣ ନିଯୁକ୍ତି ମିଳିବ। ଯେଉଁମାନେ ବି ଏ ଓଡ଼ିଶାର ମିଶନ ଶକ୍ତି ବିଭାଗ ତରଫରୁ ନିଯୁକ୍ତି ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଯେଭଳି ଭିଡ଼ିଓ ଆଗକୁ ଦେଖି ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି, ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। କେଉଁମାନେ ଆବେଦନ କରିପାରିବେ, ହୁ କେନ୍ ଆପ୍ଲାଏ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ଦରମା କେତେ ରହୁଛି, 15,000 ରୁ 25,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବି। ଏବଂ ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିରେ ଆପଣଙ୍କର ଭେରିଏସ୍ ପୋଷ୍ଟ ପାଇଁ ଥିଲା ଆପଣଙ୍କର ନିଯୁକ୍ତି ରହିଛି, ପ୍ରୋଗ୍ରାମ୍ ମ୍ୟାନେଜର୍ ପାଇଁ ଥିଲା ଆପଣଙ୍କର ପୋଷ୍ଟ ଭାକେନ୍ସି ରହୁଛି, ଏବଂ ବ୍ୟାଙ୍କ ମିତ୍ର ପାଇଁ ଥିଲା ଆପଣଙ୍କର ପୋଷ୍ଟ ଭାକେନ୍ସି ରହୁଛି, ଏବଂ ପଞ୍ଚାୟତ MBK ପାଇଁ ପୋଷ୍ଟ ଭାକେନ୍ସି ରହୁଛି, ଏବଂ ପଞ୍ଚାୟତ CRP ପାଇଁ ଥିଲା ଆପଣଙ୍କର ପୋଷ୍ଟ ଭାକେନ୍ସି ରହୁଛି, କେଉଁ କେଉଁ ପଞ୍ଚାୟତ ପାଇଁ ଆପଣଙ୍କର ଭାକେନ୍ସି ରହୁଛି, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପ୍ଲାଏ କରିବା ସମୟରେ କହିଦେବି। ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଭାକେନ୍ସି ରହୁଛି, ୱାଚମ୍ୟାନ୍ ପାଇଁ ଭାକେନ୍ସି ରହୁଛି, ଏବଂ ହାଉସ୍କିପର୍ ପାଇଁ ଥିଲା ଆପଣଙ୍କର ପୋଷ୍ଟ, ଏମିତି ଆପଣଙ୍କର ଭେରିଏସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କର ଭାକେନ୍ସି ରହୁଛି, ଆପ୍ଲାଏ କରିବା ସମୟରେ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ ଏବଂ ଏହାର କ୍ୱାଲିଫିକେସନ୍ ସେଗତ ଯୋଗ୍ୟତା କ'ଣ ରହିଛି। ଦ କ୍ୟାଣ୍ଡିଡେଟ୍ ମଷ୍ଟ ପାସ୍ 10th, +2, +3, ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, କେବଳ ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି କିମ୍ବା ଦଶମ ପାସ୍ କରିଛନ୍ତି ବୋଲେ ବି ଆପଣ ଏହାକୁ ଆବେଦନ କରିପାରିବେ, କିମ୍ବା ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ବୋଲେ ଆପଣ ଆବେଦନ କରିପାରିବେ। କେଉଁ ପଦବୀରେ ଆପଣଙ୍କର କେତେ କ୍ୱାଲିଫିକେସନ୍ ରହିଥିବା ଦରକାର, ପ୍ରୋଗ୍ରାମ୍ ମ୍ୟାନେଜର୍ ପଦବୀରେ ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ବ୍ୟାଙ୍କ ମିତ୍ର ପଦବୀରେ ପ୍ଲସ୍ ଟୁ ପାସ୍ କରିଛନ୍ତି, ପଞ୍ଚାୟତ MBK ପଦବୀରେ ପ୍ଲସ୍ ଟୁ ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ବୋଲେ ଆବେଦନ କରିପାରିବେ। ଏବଂ ପଞ୍ଚାୟତ CRP ପଦବୀରେ କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି ଆବେଦନ କରିପାରିବେ, ଏବଂ ୱାଚମ୍ୟାନ୍ ପଦବୀରେ ଏବଂ ହାଉସ୍କିପର୍ ପଦବୀରେ ଅଷ୍ଟମଟିଏ ପାସ୍ କରିଛନ୍ତି କିମ୍ବା ଦଶମ ପାସ୍ କରିଛନ୍ତି ବୋଲେ ଆପଣ ଆବେଦନ କରିପାରିବେ। ଏବଂ ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି, ଦେଖନ୍ତୁ, SC ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ। ଏବଂ ଯେଉଁମାନେ ବି ଜେନେରାଲ OBC ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏହାର ଏଜେଣ୍ଟା ବୟସୀମା କ'ଣ ରହୁଛି, ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହୁଛି। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ବୋଲେ ଆପଣ ଆବେଦନ କରିପାରିବେ। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ଏଥିରେ ଆପଣଙ୍କର ରହୁଛି, ସେ ବିଷୟରେ ଆପ୍ଲାଏ କରିବା ସମୟରେ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏହା ସହିତ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି, OBC 3 ବର୍ଷ, SST 5 ବର୍ଷ, PWD 10 ବର୍ଷ, ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ଏବଂ ଦରମା କେତେ ରହୁଛି, ପ୍ରୋଗ୍ରାମ୍ ମ୍ୟାନେଜର୍ ପଦବୀରେ 15,000 ଦରମା ପାଇପାରିବେ, ବ୍ୟାଙ୍କ ମିତ୍ର ପଦବୀରେ 6,000, ପଞ୍ଚାୟତ MBK ପଦବୀରେ 6,000 ପାଇପାରିବେ, ପାରାମେଡ଼ିକାଲ ଷ୍ଟାଫ୍ ପଦବୀରେ 11,916 ଦରମା ରହୁଛି, ୱାଚମ୍ୟାନ୍ ହାଉସ୍କିପର୍ ପଦବୀରେ 7,944 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ଦେଖନ୍ତୁ ଟୋଟାଲ୍ ଆପଣଙ୍କର 15,000-25,000 ଏଥିରେ ଆପଣଙ୍କ ଦରମା ଏଥିରେ ଆପଣଙ୍କର ମିଳିପାରିବ। ଏବଂ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଥିରେ ଆପଣ କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, ମାର୍କ ଅନୁଯାୟୀ ଏଥିରେ ଆପଣ ସିଲେକ୍ସନ୍ ରହିଛି, ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଗୋଟିଏ ୱାନ୍ ID ପ୍ରୁଫ୍ ଆପଣଙ୍କର ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟିଏ ୱାନ୍ ID ପ୍ରୁଫ୍ ଆପଣଙ୍କର ଲାଗିବ, ଏବଂ ଗୋଟିଏ ରିସେଣ୍ଟ ପ୍ରୁଫ୍ ସାଇଜ୍ କଲର୍ ଫଟୋ ଦେଇ ଆପଣଙ୍କର ଲାଗିବ, ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଲାଗିବ, 10th ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, ଏବଂ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ, ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତ ଏହିସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଏବଂ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି, ଅଫ୍ଲାଇନ୍ରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଆପ୍ଲିକେସନ୍
ଫର୍ମ ଫିଲଅପ୍ କରିକି ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏହାର ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ ଏଥିରେ ଆପଣଙ୍କ 3 ଆପଣଙ୍କ ଅପସନ୍ ରହୁଛି। ଦେଖନ୍ତୁ ଏହା ଗୋଟିଏ ଆପଣ ଅପସନ୍ ଦେଇପାରିବେ। ଏଥିରେ ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କର ପୋଷ୍ଟ ଭାକେନ୍ସି ରହିଛି, ଯାହାକି ଆପଣଙ୍କର ଲେଟର ନମ୍ବର ଆପଣମାନେ ଦେଇପାରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆପଣଙ୍କର 20 June 2024 ଆପଣଙ୍କର ଏହି ନୋଟିସ୍ଟି ଆପଣଙ୍କର ରିଲିଜ୍ ହୋଇଛି, ଯାହାକି ଆପଣଙ୍କର ମିଶନ ଶକ୍ତି ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମିଶନ ଶକ୍ତି ବିଭାଗ ତରଫରୁ ଏଥିରେ ଆପଣ ନିଯୁକ୍ତି ରହିଛି। ଯେଉଁମାନେ ବି ଦେଖନ୍ତୁ +3 ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ପିଲାକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଏହା ଗୋଟିଏ ଆପଣ ଅପସନ୍ ଦେଇପାରିବେ। ଏଥିରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଆପଣଙ୍କର ଭାକେନ୍ସି ରହିଛି, ଏଥିରେ ଆପଣ ମେନ୍ସନ୍ ରହିଛି, ଯାହାକି ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଦେଇପାରିବେ ଏଜୁକେଟର, ମ୍ୟୁଜିକ୍ ଟିଚର, ୟୋଗ ଟ୍ରେନର, ୱାଚମ୍ୟାନ୍ ପାଇଁ ଥିଲା ଆପଣଙ୍କର ପୋଷ୍ଟ ଆପଣଙ୍କର ଭାକେନ୍ସି ରହୁଛି ଏବଂ କୁକ୍ ହାଉସ୍କିପର ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ଆପଣଙ୍କର ଭାକେନ୍ସି ରହୁଛି। ଅଷ୍ଟମ କିମ୍ବା ଦଶମ ପାସ୍ କରିଛନ୍ତି ବୋଲି ବି ଆପଣ ଏହାକୁ ଆବେଦନ କରିପାରିବେ। ଦେଇପାରିବେ 7,944 ରହିଥିଲା ଆପଣଙ୍କର 11,916 ପର୍ଯ୍ୟନ୍ତ ଆପଣ ଯାହାକି ଏଥିରେ ଆପଣଙ୍କ ଦେଖିପାରିବେ ମିଶନ ବସ୍ତାଳୟ ବାବା। ଦେଖନ୍ତୁ ଆପଣଙ୍କର ମିଶନ ଶକ୍ତି ବିଭାଗ ତରଫରୁ ଏଥିରେ ଆପଣ ନିଯୁକ୍ତି ଆପଣଙ୍କର ରହୁଛି ଏବଂ ଦେଖନ୍ତୁ ଏହା ଗୋଟିଏ ଆପଣଙ୍କ ନୋଟିସନ୍ ଦେଖିପାରିବେ। ଏଥିରେ ଆପଣଙ୍କ CRPCM ପାଇଁ ଆପଣଙ୍କ ଦେଖନ୍ତୁ 145 ପୋଷ୍ଟ ଭାକେନ୍ସି ରହିଛି, ଦଶମ ପାସ୍ କରିଛନ୍ତି ଆବେଦନ କରିପାରିବେ। MBK ପାଇଁ ଦେଖନ୍ତୁ 10 ପୋଷ୍ଟ ଭାକେନ୍ସି ରହିଛି, ବ୍ୟାଙ୍କ ମିତ୍ର ପାଇଁ ଆପଣଙ୍କ 9 ପୋଷ୍ଟ ଆପଣଙ୍କର ଭାକେନ୍ସି ରହିଛି, ଯାହାକି ଏଥିରେ ଆପଣଙ୍କ ମିଶନ ଶକ୍ତି ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଏମିତି ଆପଣଙ୍କ ଦେଖନ୍ତୁ ଏଥିରେ ଆପଣଙ୍କ 3 ଏଥିରେ ଆପଣଙ୍କ ନୋଟିସନ୍ ରହୁଛି। ତ ଦେଖନ୍ତୁ ପ୍ରଥମେ ଏହି ପ୍ରୋଗ୍ରାମ ମ୍ୟାନେଜର ପଦବୀକୁ କେମିତି ଆପଣମାନେ ଆବେଦନ କରିପାରିବେ ଏହା ବିଷୟରେ ମୁଁ ଆପଣଙ୍କୁ କହିଦେବି। ଏବଂ ଦେଖନ୍ତୁ ଆଉ ଅନ୍ୟାନ୍ୟ ପଦବୀ ଯେଉଁ ଆପଣଙ୍କର ବ୍ୟାଙ୍କ ମିତ୍ର, CRP ଏବଂ ପଞ୍ଚାୟତ MBK ପଦବୀ ରହିଛି ଏବଂ ଆଉ ଅନ୍ୟାନ୍ୟ ପୋଷ୍ଟ ରହିଛି, ଦେଖନ୍ତୁ ସେହି ପଦବୀକୁ କେମିତି ଆବେଦନ କରିପାରିବେ ଏହା କହିସାରିଲା ପରେ ମୁଁ ଆପଣଙ୍କୁ କହିଦେବି। ଦେଖିପାରିବେ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଦେଖନ୍ତୁ ଯାହାକି ଆପଣଙ୍କର ମିଶନ ଶକ୍ତି ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ଏଥିରେ ଆପଣ ରହୁଛି, ଲେଟର ନମ୍ବର ଆପଣ ଦେଖିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଏଥିରେ ଆପଣଙ୍କର 20 June 2024 ଆପଣଙ୍କର ଏହି ନୋଟିସ୍ଟି ଆପଣଙ୍କର ରିଲିଜ୍ ହୋଇଛି, ଯାହାକି ଏଥିରେ ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଦେଖିପାରିବେ ଏଥିରେ ଆପଣଙ୍କର PG ପୋଷ୍ଟ ଗ୍ରାଜୁଏସନ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ଆବେଦନ କରିପାରିବେ। 15,000 ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଦେଖନ୍ତୁ ସବୁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଥିରେ ଆପଣ କୌଣସି ଏକ୍ଜାମ୍ କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, ମାର୍କ ଅନୁଯାୟୀ ଏଥିରେ ଆପଣ ସିଲେକ୍ସନ୍ ଏଥିରେ ଆପଣଙ୍କର ରହିଛି। ଦେଖିପାରିବେ ମାର୍କ ଅନୁଯାୟୀ ଏଥିରେ ଆପଣ ସିଲେକ୍ସନ୍ ରହିଛି ଏଥିରେ ଆପଣଙ୍କର ଏବଂ ଯେଉଁମାନେ ବି ସଲିସିଟର୍ ହେବେ ଦେଖନ୍ତୁ ସେମାନଙ୍କ ପାଇଁ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣଙ୍କର ଡକାଯିବ ଏବଂ ଆବେଦନ କରିବାକୁ ଚାହୁଁଛନ୍ତି ଅଫ୍ଲାଇନ୍ରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ହେଉଛି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମର ଲିଙ୍କ୍। ଦେଖନ୍ତୁ ଏହି ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଟେଲିଗ୍ରାମ୍ରୁ ମିଳିଯିବ, ଯାହାକି ଆପଣଙ୍କର ପ୍ରୋଗ୍ରାମ୍ ମ୍ୟାନେଜର୍ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହୁଛି। ଏହି ପ୍ରୋଗ୍ରାମ୍ ମ୍ୟାନେଜର୍ ପଦବୀକୁ କେମିତି ଆବେଦନ କରିପାରିବେ ସେ ବିଷୟରେ ଜାଣିନିଅନ୍ତୁ। ଗୋଟେ ଫଟୋ ଆପଣ ଆଟାଚ୍ କରିବେ, ନେମ୍ ଅଫ୍ ଦ ଆପ୍ଲିକାଣ୍ଟ ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଜେଣ୍ଡର ମେଲ୍ କି ଫିମେଲ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ, ଫୁଲ୍ ନେମ୍ ଏଥିରେ ଆପଣଙ୍କର ଫାଦର୍ କିମ୍ବା ହଜବେଣ୍ଡର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଲେଖିବେ, ଏଜ୍ ଲେଖିବେ କେତେ ବର୍ଷ ହେଉଛି ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ଦେଖନ୍ତୁ ଏଥିରେ ଆପଣଙ୍କର ଭିଲେଜ୍, ବ୍ଲକ୍, ଡିଷ୍ଟ୍ରିକ୍ଟ ସହିତ ଏଥିରେ ଆପଣଙ୍କର କରେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ କିନ୍ତୁ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଦେଖନ୍ତୁ ଆଟ୍ ପୋଷ୍ଟ ଭାଇ ଆପିଏସ୍ ପିନ୍କୋଡ଼୍ ସହିତ ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଗୋଟେ ଲେଖିବାକୁ ପଡ଼ିବ, ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡ଼ି ଗୋଟେ ଏଥିରେ ଆପଣ ଲେଖିବେ। ତାପରେ କିନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣ ସବୁ ଲେଖିବାକୁ ପଡ଼ିବ। ଦେଖିପାରିବେ 10th ଆପଣମାନେ ଲେଖିବେ, +2 ଲେଖିବେ ଗ୍ରାଜୁଏସନ୍ର ଏବଂ ଆଉ ଅନ୍ୟାନ୍ୟ ଦେଖନ୍ତୁ ଆପଣ ଯେସବୁ କ୍ୱାଲିଫିକେସନ୍ ଅଛି ବୋଲି ଦେଖନ୍ତୁ ଆପଣମାନେ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ ଇୟର୍ ଅଫ୍ ପାସିଂ ସବୁ ଆପଣ ଫିଲ୍ଅପ୍ କରିବେ ଏବଂ କମ୍ପ୍ୟୁଟରରେ କେଉଁ କେଉଁ କୋର୍ସ ଆପଣ କରିଛନ୍ତି ଏଥିରେ ଆପଣ ସବୁ ଲେଖିବାକୁ ପଡ଼ିବ। ଏକ୍ସପିରିଏନ୍ସ ରହିଛି ବୋଲି ଆପଣ ଲେଖିବେ, କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ, ସେଥିରେ ଆପଣଙ୍କର ସ୍ପିକ୍, ରିଡ଼୍, ରାଇଟ୍ ଏଥିରେ ଆପଣଙ୍କର ସବୁ ଟିକ୍ ମାର୍କ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଡେଟ୍, ପ୍ଲେସ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଖି ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟି କେମିତି ଭଲସେ ଫିଲ୍ଅପ୍ କରିକି ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ କେଉଁ ଆଡ୍ରେସ୍ ଆପଣମାନେ ପଠାଇବେ, ଦେଖନ୍ତୁ ଏହି ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 18 July 2024 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାକି ଆପଣ କୌଣସି ଏକ୍ଜାମ୍ କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, ମାର୍କ ଅନୁଯାୟୀ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ରହିଛି। ଏବଂ ଦେଖନ୍ତୁ ଯେଉଁମାନେ ବି CRPCM ପଞ୍ଚାୟତ MBK ଏବଂ ବ୍ୟାଙ୍କ ଭିତର ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି କେତେ ପୋଷ୍ଟ ଆପଣଙ୍କର ଭାକେନ୍ସି ରହୁଛି, ଏଥିରେ ଆପଣ ମେନ୍ସନ୍ ରହୁଛି, କେବଳ 10th + 2 ପାସ୍ କରିଛନ୍ତି ଆବେଦନ କରିପାରିବେ। ଦେଖନ୍ତୁ ଏଥିରେ ଆପଣ କେଉଁ କେଉଁ ପଞ୍ଚାୟତ ପାଇଁ ଆପଣଙ୍କର ପୋଷ୍ଟ ଭାକେନ୍ସି ରହୁଛି, କେଉଁ କେଉଁ ଭିଲେଜ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭାକେନ୍ସି ରହୁଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ଯାହାକି ଏଥିରେ ଆପଣଙ୍କ ମିନିମମ୍ 18 ହୋଇଛି ବୋଲି ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଏକ୍ଜାମ୍ କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, ମାର୍କ ଅନୁଯାୟୀ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ ରହିଛି ଏବଂ ଆବେଦନ କରିବାକୁ ଚାହୁଁଛନ୍ତି ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ୍ ରୂପେ ମିଳିଯିବ। ଦେଖନ୍ତୁ ଏହା ହେଉଛି ଆପଣଙ୍କ ସେ ଆପ୍ଲିକେସନ୍ ଫର୍ମ, ଯେଉଁମାନେ ବି ଦେଖନ୍ତୁ ଆପଣଙ୍କର ପଞ୍ଚାୟତ MBK ବ୍ୟାଙ୍କ ମିତ୍ର ଏବଂ ଦେଖନ୍ତୁ ଆପଣଙ୍କର ଯେଉଁ CRPCM ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରିପାରିବେ ଏବଂ ପ୍ରୋଗ୍ରାମ୍ ମ୍ୟାନେଜର ପଦବୀ କେମିତି ଆବେଦନ କରିପାରିବେ ସେ ବିଷୟରେ ମୁଁ ଆଗରୁ ବି ଆପଣଙ୍କୁ କହିଦେଇଛି ଏବଂ ଆଉ ଅନ୍ୟାନ୍ୟ ପଦବୀକୁ କେମିତି ଆବେଦନ କରିପାରିବେ ଏହା କହିସାରିଲା ପରେ ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ଦେଖନ୍ତୁ ପୋଜିସନ୍ ଆପ୍ଲାଏ କରିଛି, ଆପଣ ଯେଉଁ ପୋଷ୍ଟକୁ ଆବେଦନ କରିଛନ୍ତି ସେ ପୋଷ୍ଟର ନାମ ଲେଖିବି, ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ୍ରୁ ମିଳିଯିବ, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଏବଂ ଆପଣଙ୍କର ଦେଖନ୍ତୁ ବ୍ୟାଙ୍କ ବ୍ରାଞ୍ଚ, ବ୍ୟାଙ୍କ ମିତ୍ରର ଆପଣଙ୍କର ଦେଖନ୍ତୁ ନାମ ଲେଖିବେ, ବ୍ଲକ୍ର ନାମ ଲେଖିବେ,
ଗ୍ରାମ ପଞ୍ଚାୟତର ନାମ ଲେଖିବେ ଏବଂ ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ସେକ୍ସ ମେଲ୍ ଫିମେଲ୍ ଆପଣମାନେ ଲେଖିବେ, ଗୋଟେ ଫଟୋ ଆପଣ ଆଟାଚ୍ କରିବେ, ଫୁଲ୍ ନେମ୍ ଲେଖିବେ, ଆପଣଙ୍କର ମଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଲେଖିବାକୁ ପଡ଼ିବ, ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଏଜ୍ ଆପଣମାନେ ଲେଖିବେ, କେଉଁ କାଷ୍ଟ ଏଥିରେ ଆପଣ ଟିକ୍ ମାର୍କ ଦେବାକୁ ପଡ଼ିବ, ଆପଣଙ୍କର ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଗୋଟେ ଲେଖିବେ ଏବଂ ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡ଼ି ଗୋଟେ ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣଙ୍କର ଦଶମ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ରହିଥିବ ଆପଣଙ୍କର ସବୁ ଲେଖିବାକୁ ପଡ଼ିବ, କେତେ ମାର୍କ ପାଇଛନ୍ତି, କେତେ ପରସେଣ୍ଟ ପାଇଛନ୍ତି ଏବଂ ଦେଖନ୍ତୁ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ୍, ଏଥିରେ ଆପଣଙ୍କର ରିଡ୍ ରାଇଟ୍ ସ୍ପିକ୍ରେ ଏଥିରେ ଆପଣ ସବୁ ଟିକ୍ ମାର୍କ ଦେବାକୁ ପଡ଼ିବ ଏବଂ କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କରିଛନ୍ତି ଆପଣ ଲେଖିବେ ଏବଂ ଡିଗ୍ଲେସ୍ରେ ଆପଣଙ୍କର ଡେଟ୍ ପ୍ଲେସ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟି କେମିତି ଭଲସେ ଫିଲ୍ଅପ୍ କରିକି ଆକାଉଣ୍ଟକୁ ଆବେଦନ କରିବାକୁ ପଡ଼ିବ। ଆବେଦନ ଲାଷ୍ଟ ଡେଟ୍ ହେଉଛି 15 ଜୁଲାଇ 2024 ସୁଦ୍ଧା, ଦେଖନ୍ତୁ ଏହି ଆକାଉଣ୍ଟକୁ ଆବେଦନ କରିବାକୁ ପଡ଼ିବ, ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଥିରେ ଆପଣ ବିଭିନ୍ନ ଆପଣଙ୍କର ପଞ୍ଚାୟତ ପାଇଁ, ଗ୍ରାମ ପଞ୍ଚାୟତ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ କେଉଁ କେଉଁ ଭିଲେଜ୍ରେ ଆପଣ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏଥିରେ ଆପଣ ସବୁ ମେନ୍ସନ୍ ଆପଣଙ୍କର ରହୁଛି। ଏଥିରେ ମଧ୍ୟ ଆପଣ କୌଣସି ଏକ୍ଜାମ୍, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, ମାର୍କ ଅନୁଯାୟୀ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ ରହିଛି। ଏବଂ ଦେଖନ୍ତୁ ଯେଉଁମାନେ ପାରାମେଡ଼ିକାଲ୍ ଷ୍ଟାଫ୍, ଏଜୁକେଟର୍, ମ୍ୟୁଜିକ୍ ଟିଚର୍, ୟୋଗା ଟ୍ରେନର୍ ଏବଂ ହାଉସ୍ କିପର୍ ଏବଂ କୁକ୍, ୱାଚମ୍ୟାନ୍ ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି, ଏହା ହେଉଛି ଆପଣ ସେ ନୋଟିସନ୍ ଦେଖିପାରିବେ। ଏହାକୁ ମଧ୍ୟ ଅନ୍ଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଦେଖିପାରିବେ କେବଳ ଅଷ୍ଟମ ଦଶମ ପାସ୍ କରିଛନ୍ତି, ୱାଚମ୍ୟାନ୍, କୁକ୍, ହାଉସ୍ କିପର୍ ପଦବୀକୁ ଆବେଦନ କରିପାରିବେ ଏବଂ ଦେଖିପାରିବେ ପାରାମେଡ଼ିକାଲ୍ ଷ୍ଟାଫ୍ ଏବଂ ଦେଖିପାରିବେ ଏଥିରେ ଆପଣଙ୍କର 11,916 ଆପଣମାନେ ଦରମା ପାଇପାରିବେ, 21 ବର୍ଷରୁ 45 ବର୍ଷ ମଧ୍ୟରେ ହେଉଛି ବେଲେ ଆପଣ ଆବେଦନ କରିପାରିବେ। ଦେଖିପାରିବେ ଏଥିରେ ଆପଣଙ୍କର ଏଜୁକେଟର୍, ମ୍ୟୁଜିକ୍ ଟିଚର୍, ୟୋଗା ଟ୍ରେନର୍ ପଦବୀରେ 10,000 ଆପଣ ଦରମା ପାଇପାରିବେ ଏବଂ ୱାଚମ୍ୟାନ୍, କୁକ୍, ହାଉସ୍ କିପର୍ ପଦବୀରେ ଦେଖିପାରିବେ 7,944 ରୁ 9,930 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ, ଯାହାକି ଏଥିରେ ଆପଣଙ୍କର ମିଶନ ବସ୍ତା ଲେବା, ଦେଖନ୍ତୁ ଆପଣଙ୍କର ମିଶନ ଶକ୍ତି ବିଭାଗ ତରଫରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଏଥିରେ ଆପଣଙ୍କର ଜବ୍ ରହୁଛି, ଦେଖନ୍ତୁ ସରକାରୀ ନିଯୁକ୍ତି ରହିଛି, ଏଥିରେ ଆପଣଙ୍କର ମାର୍କ ଅନୁଯାୟୀ ଆପଣ ସିଲେକ୍ସନ୍ ରହିବ। ଦେଖିପାରିବେ ଏଥିରେ ଆପଣ କୌଣସି ଏକ୍ଜାମ୍, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, ସେକେଣ୍ଡରୁ ଆପଣଙ୍କର 10 ମାର୍କ ରହିଛି, ହାୟର ସେକେଣ୍ଡରୀରୁ ଆପଣଙ୍କର 15 ମାର୍କ ରହିଛି, ଗ୍ରାଜୁଏସନ୍ରୁ 25 ମାର୍କ ରହିଛି, ପିଜିରୁ ଆପଣଙ୍କର 30 ମାର୍କ ରହିଛି, ଏନି ପ୍ରୋଫେସନାଲ୍ କୋର୍ସ ଟ୍ରେନିଂରୁ ଆପଣଙ୍କର 10 ମାର୍କ ରହିଛି, ୱାର୍କିଂ ଏକ୍ସପିରିଏନ୍ସକୁ ନେଇକି 10 ମାର୍କ ରହିଛି, ଟୋଟାଲ୍ ଏମିତି ଆପଣଙ୍କର ମାର୍କ ଅନୁଯାୟୀ ଆପଣ 100 ମାର୍କ ରହିଥିଲେ ଆପଣଙ୍କ ଦେଖନ୍ତୁ ପରସେଣ୍ଟେଜ୍ ହିସାବରେ ଏଥିରେ ଆପଣ ସିଲେକ୍ସନ୍ ଏଥିରେ ଆପଣଙ୍କର ରହୁଛି ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ରହିବ। ଅଫ୍ଲାଇନ୍ରେ ଆବେଦନ କରିପାରିବେ, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ୍ରେ ମଧ୍ୟ ଆପଣଙ୍କର ମିଳିଯିବ, କେମିତି ଫିଲ୍ଅପ୍ କରିପାରିବେ, ଗୋଟିଏ ଫଟୋ ଆପଣ ଆଟାଚ୍ କରିବେ, ତାପରେ ଦେଖନ୍ତୁ ଯେଉଁ ପୋଷ୍ଟକୁ ଆବେଦନ କରିଛନ୍ତି ସେ ପୋଷ୍ଟର ନେମ୍ ଲେଖିବେ, ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଆପଣମାନେ ଲେଖିବେ, ମୋବାଇଲ୍ ନମ୍ବର, ଇମେଲ୍ ଆଇ ଡି ଲେଖିବେ, ଡେଟ୍ ଅଫ୍ ବାର୍ଥ, ସେକ୍ସ ମେଲ୍ ଫିମେଲ୍ ଆପଣ ଟିକ୍ ମାର୍କ ଦେବେ, ମେରିଟିଆ ଷ୍ଟାଟସ୍ ମେରି ଅନ୍ମେରିଟ୍ ଏଥିରେ ଆପଣ ଟିକ୍ ମାର୍କ ଦେବାକୁ ପଡ଼ିବ, ମଦର୍ସ ନେମ୍, ଫାଦର୍ସ ନେମ୍ ଆପଣଙ୍କର ମାଙ୍କ ନାମ, ବାପାଙ୍କ ନାମ ଲେଖିବେ, କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର ଅଣ୍ଡର୍ ମାଟ୍ରିକ୍, ତାପରେ ଦେଖନ୍ତୁ ମାଟ୍ରିକୁଲେସନ୍ ଏବଂ ପ୍ଲସ୍ ଟୁ ରହିଥିଲେ ଆପଣଙ୍କର ପ୍ଲସ୍ ଟୁ ରହିଥିଲେ ଆପଣଙ୍କର ସବୁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣ ସବୁ ଲେଖିବାକୁ ପଡ଼ିବ, ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଇଂଲିଶ, ହିନ୍ଦୀ, ଓଡ଼ିଆରେ ଏଥିରେ ଆପଣ ସବୁ ଟିକ୍ ମାର୍କ ଦେବାକୁ ପଡ଼ିବ, ତାପରେ ଦେଖନ୍ତୁ ଏଥିରେ ଆପଣଙ୍କ ଡିଲେସ୍ରେ ଆପଣଙ୍କର ନାମ ଲେଖିବେ, ଆପଣଙ୍କର ଫାଦର୍ସ କିମ୍ବା ହଜବ୍ୟାଣ୍ଡ ନାମ ଲେଖିବେ, ଆଡ୍ରେସ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ, ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଡେଟ୍, ପ୍ଲେସ୍ ଏବଂ ଗୋଟିଏ ଫୁଲ୍ ସିଗ୍ନେଚର୍ ଦେଇକି ଆପ୍ଲିକେସନ୍ ଫର୍ମଟିକୁ ଏମିତି ଭଲସେ ଫିଲ୍ଅପ୍ କରିକି ଏକ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ ଏହାର ଆବେଦନ ଲାଷ୍ଟ ଡେଟ୍ ହେଉଛି, ଦେଖିପାରିବେ 14 ଜୁଲାଇ 2024 ସୁଦ୍ଧା, ଦେଖନ୍ତୁ ଏହି ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ, ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, କୌଣସି ଏକ୍ଜାମ୍, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, ମାର୍କ ଅନୁଯାୟୀ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ ରହିଛି। ଦେଖନ୍ତୁ ଏଥିରେ ଆପଣଙ୍କ 3 ଏଥିରେ ଆପଣ ଅପସନ୍ ରହୁଛି, ଦେଖନ୍ତୁ କେଉଁ ପଦବୀକୁ ଆପଣ କେମିତି ଆବେଦନ କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଫର୍ମସ୍ କହିସାରିଛି ଏବଂ ଆଉ କିଛି ଜିନିଷ ଡାଉଟ୍ ରହିବ ବୋଲି ନିହାତି ଆପଣମାନେ କମେଣ୍ଟ କରି ମଧ୍ୟ ପଚାରି ପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଦେଖନ୍ତୁ ଯେଉଁ ଜିଲ୍ଲା ପାଇଁ ଏବଂ ଯେଉଁ ପଞ୍ଚାୟତ ପାଇଁ ବାହାରିନି, ଆପଣଙ୍କର ଜିଲ୍ଲାର ନାମ ଏବଂ ବ୍ଲକର ନାମ ଏବଂ ପଞ୍ଚାୟତର ନାମ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ଆପଣଙ୍କର ଜିଲ୍ଲା ପାଇଁ ଏବଂ ଆପଣଙ୍କର ପଞ୍ଚାୟତ ପାଇଁ, ଆପଣଙ୍କର ବ୍ଲକ ପାଇଁ ଏବଂ ଆପଣଙ୍କର ଦେଖନ୍ତୁ ପଞ୍ଚାୟତ ପାଇଁ ଯେବେ ବି ଏହିପରି ଜବ୍ର ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେଇଦେବି। ଆଶା କରୁଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନ୍ଫର୍ମେସନ୍ କହିପାରିଛି। ତ ଦେଖନ୍ତୁ ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲକନ୍କୁ ଦବାଇ ଦେବେ, କାହିଁକି ନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି ଆପଣମାନେ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।